ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏହି ମାର୍କେଟର ନାଁ ତିନିମୁଣ୍ଡିଆ ଛକ। ହେଲେ ଏଇ ନାଁ କୋଉ ମଡର୍ଣ୍ଣ ଯୁଗରୁ ନୁହେଁ, ଆମ ଇତିହାସରୁ ଆସିଛି। ବନ୍ଦେ ଉତ୍କଳ ଜନନୀ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଟେମ୍ପଲ ସିଟି ଅଫ ଭୁବନେଶ୍ୱରର ଦ୍ୱିତୀୟ ମନ୍ଦିରକୁ ଆସିଛୁ, ଯାହାର ନାମ ବୈତାଳି ମନ୍ଦିର ବା ତିନିମୁଣ୍ଡିଆ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିର ଖାଲି ଭୁବନେଶ୍ୱରର ନୁହେଁ, ପୁରା ଓଡ଼ିଶାର ଗୋଟିଏ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରର ପ୍ରକୃତ ନିର୍ମାତାଙ୍କର ନାମ କୌଣସି ଶିଳ୍ପାଲେଖାରେ ନାହିଁ, କିନ୍ତୁ ଇତିହାସରୁ ଜଣାପଡ଼େ କି ଏହି ମନ୍ଦିର 8th and 9th ସେଞ୍ଚୁରୀରେ ଭୌମୁକର ଡାଇନେଷ୍ଟି ସମୟରେ ବନାଯାଇଥିଲା। ଏହି ମନ୍ଦିରକୁ ଖାକରା ଷ୍ଟାଇଲ ଅଫ୍ କଳିଙ୍ଗ ବୋଲି କୁହାଯାଏ। ଆଉ ଜଣାପଡ଼େ କି ଆମର ପୁରାତନ ସାଧକମାନେ ନିଜର ତନ୍ତ୍ର ମନ୍ତ୍ର ଦ୍ୱାରା ମା ଚାମୁଣ୍ଡାଙ୍କୁ ପ୍ରସନ୍ନ କରି ଏହି ମନ୍ଦିରରେ ନିଜର ସାଧନାକୁ ପୂର୍ଣ୍ଣ କରୁଥିଲେ। ସମସ୍ତେ ଜାଣିଛନ୍ତି, ମା ଗୋଟିଏ, ରୂପ ଅନେକ, ମା ଗୋଟିଏ, ନାମ ଅନେକ। ଠିକ୍ ସେହିପରି ଏହି ମନ୍ଦିରର ଶିଖରରେ ଥିବା ତିନୋଟି କଳସଙ୍କୁ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀଙ୍କୁ ସମର୍ପିତ କରାଯାଇ ଏଠି ମା ଚାମୁଣ୍ଡାଙ୍କୁ ପୂଜା କରାଯାଏ। ରେ ଆମର ଦେବାଦେବୀ ମାନଙ୍କର ନୃତ୍ୟ କରିବାର ଚିତ୍ରକୁ ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି। ଯେବେ ବି ଆପଣ ଲିଙ୍ଗରାଜ ମନ୍ଦିର ଯାଉଛନ୍ତି, ଏହି ମନ୍ଦିରକୁ ନିଶ୍ଚୟ ଥରେ ଦେଖିକି ଯାଆନ୍ତୁ। ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଜାଣି ସାରିଥିବେ ସେ ମାର୍କେଟର ନାଁ କ'ଣ ପାଇଁ ତିନିମୁଣ୍ଡିଆ ଛକ ହେଇଛି। ସେ ମାର୍କେଟର ନାଁ ଏହି ମନ୍ଦିରର ନାମରେ ହିଁ ନାମିତ ହେଇଛି। ଏହି ମନ୍ଦିର 1200 ବର୍ଷର ପୁରୁଣା ମନ୍ଦିର। ସତ କହିବାକୁ ଗଲେ ଏହି ମନ୍ଦିରର ବହୁତ କିଛି ଷ୍ଟୋରି ଅଛି, ଯାହା ଆପଣମାନଙ୍କ ସାମ୍ନାକୁ ଆଣିବା ମୋ ଦ୍ୱାରା ଏବେ ତ ସମ୍ଭବ ନୁହେଁ। କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ସହିତ ରହିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ମୋତେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଧନ୍ୟବାଦ।